ଆପଣମାନଙ୍କୁ କ୍ରିଏଟିଭିଟି ହାଉସ୍ ୱାଇଫ୍ 0.4 ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ମୋର ନମସ୍କାର। ଏବେ ଆମେ କରିବା ଓଡ଼ିଆ ଘରର ଡାଲମା। ଏଠି ଦେଖନ୍ତୁ, ଆମର ପରିବା କଟା ହେଇକି ଥୁଆ ହେଇଯାଇଛି। ଏଠି ପାଣି ମଧ୍ୟ ବସିଛି। ପାଣି ଏବେ ଫୁଟିବାକୁ ଛାଡ଼ିବା। ପାଣି ଫୁଟି ସାରିଲା ପରେ ପରିବା ପକାଇବା। ପାଣି ଆମର ଏବେ ଫୁଟିଗଲାଣି। ଏବେ ଆମେ ପରିବା ପକାଇଦେବା। ଏବେ ଆମେ ଢାଙ୍କୁଣୀ ଘୋରେଇ ଦେବା। ପରିବା ଆମର ଫୁଟି ଆସିଲାଣି। ଏବେ ଡାଲି ଆମେ ଧୋଇକି ରଖିଥିଲୁ, ଡାଲି ଏବେ ପକାଇଦେବା। ଡାଲି ପକାଇକି ଏବେ ଘୋଡ଼େଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ତେଜପତ୍ର, କସ୍ତୁରୀ ମେଥି ମଧ୍ୟ ପକାଇଦେବା। ଏବେ ବାଇଗଣ, ଟମାଟର ପକାଇଦେବା। ଏବେ ଆମେ ନେଇଛେ ଗୁଡ଼, ହେଙ୍ଗୁ, କରି ପାଉଡ଼ର, ଅଦା କଞ୍ଚା ଲଙ୍କା ଛେଚା ଏବଂ କଶ୍ମୀରୀ ଲଙ୍କା ଗୁଣ୍ଡା। ଏଇତକ ଏବେ ଆମେ ଡାଲମାରେ ଦେବା। ଗୁଡ଼ ପକାଇଲେ ତା'ର ସ୍ୱାଦଟା ଟିକେ ଅଧିକା ଆସେ, ତ ଗୁଡ଼ ମଧ୍ୟ ଆମେ ନେଇଛୁ। ପକାଇ ସାରିଲା ପରେ ଏବେ ଡାଲମାକୁ ଘୋଡ଼େଇ ଦେବା। ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଡାଲମା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେମିତି କଲର୍ ଆସିଛି। ଏବେ ଆମେ ଛୁଙ୍କ ଦେବା। କଡ଼େଇ ଆମେ ତାତିବାକୁ ଛାଡ଼ି ଦେଇଥିଲୁ। ଏବେ କଡ଼େଇ ତାତିଗଲାଣି, ସେଥିରେ ଘିଅ ପକାଇବା। ଶୁଖିଲା ଲଙ୍କା ଫୁଟଣ ପକାଇଦେବା। ଏବେ ଛୁଙ୍କକୁ ଡାଲମାରେ ପକାଇଦେବା। ହେଇଗଲା ଏବେ ଆମର ଡାଲମା। ଜିରା ଗୁଣ୍ଡ, ଏବେ ଜିରା ଲଙ୍କା ଗୁଣ୍ଡ ପକାଇକି ଡାଲମାକୁ ଓହ୍ଲେଇ ଦେବା।